ଜୟ ଜଗନ୍ନାଥ ଆଜ୍ଞା। ଆମେ ଯାଇଥିଲୁ କଳାଭୂମି, ବର୍ଷା ହେଲା ସବୁ ବର୍ବାଦ ହେଲା। ଚାଲ। हेलो फ्रेंड्स, जय जगन्नाथ। वेलकम बैक टू माय न्यू मिनी ब्लॉग। आज मु आ मोर सांग माने सब मिसिकी बाहरी पड़िथिलु भुवनेश्वर रो गोटे बेस्ट फेमस प्लेस, ता ना होची कलाभूमि। देन मु जाइकी पेट्रोल पंप रे गाड़ी रे तेल पकई देइथिली। पेट्रोल पंप रे पेट्रोल पकई सारला परे आमे हमर बाहरी पड़ला हमर डेस्टिनेशन को। आज हठात पाग चेंज हो गला और वर्षा भी हो गला, जहाँ ପାଇଁ कि ଆମର କଳାଭୂମିରେ କିଛି ବୁଲି ପାରିଲୁନି କି କିଛି ଦେଖି ମଧ୍ୟ ପାରିଲୁନି ବର୍ଷା ପାଇଁ। ଆଉ ସେଠି କିଛି ଭିଡ଼ିଓଗ୍ରାଫି କି ଫଟୋଗ୍ରାଫିର ଆଲାଉ ନଥିଲା, ତଥାପି ମୁଁ କିଛି କ୍ଲିପ୍ ନେଇଯାଇଥିଲି ଆପଣମାନଙ୍କୁ ଦେଖେଇବା ପାଇଁ। ବୁଲାବୁଲି କରିବା ପାଇଁ ଗୋଟେ ବେଷ୍ଟ ପ୍ଲେସ୍, ଆଉ ଭିତରେ ମଧ୍ୟ ହସ୍ତଶିଳ୍ପୀ ମଧ୍ୟ ବହୁତ ପ୍ରକାରର ହୋଇଛି। ଆପଣ ନିହାତି ଥରେ ଯାଇକି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ଦେନ୍ ବର୍ଷା ଛାଡ଼ିଲା ପରେ ଆମେ ସବୁ ସାଙ୍ଗମାନେ ସେଠୁ ବାହାରି ପଡ଼ିଲୁ ରୁମ୍କୁ। ଆଉ ଆଜିର ପାଗ ବହୁତ ମସ୍ତ ଥିଲା, ଆଉ ରାସ୍ତାରେ ବହୁତ ଏନ୍ଜୟ କରି କରି ମଧ୍ୟ ଆମ ରୁମ୍କୁ ପଳେଇ ଆସିଲୁ। ଦେନ୍ ସନ୍ଧ୍ୟା ଟାଇମ୍ର ସ୍କାଏର ଭ୍ୟୁଟା ପୁରା ବ୍ୟୁଟିଫୁଲ୍ ଦେଖାଯାଉଥିଲା। ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ନେକ୍ସଟ ନ୍ୟୁ ଫ୍ରେଶ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।